ତେଣୁ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି ବୋଲି ଚିତ୍ର ଆସୁଛି, ଫଟୋଚିତ୍ର ଆସୁଛି, ବାସ୍ତବ ସ୍ଥିତି କ'ଣ ତାକୁ ଅନୁଧ୍ୟାନ କରନ୍ତୁ ଭାରତ ସରକାର। ସେହି ସ୍ୱାଭାବିକ ସ୍ଥିତି ଆସିବା ପାଇଁ ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାଭାବିକ ସ୍ଥିତି ନ ଆସିଲା ପର୍ଯ୍ୟନ୍ତ, ସେଠି ଗୋଟେ ନେତୃତ୍ୱାଧୀନ ସରକାର ଗଠନ ନ ହେଲା ପର୍ଯ୍ୟନ୍ତ ଆମର ଏଇ ଯେଉଁ ସ୍ଥିତି ଉପରେ ଆମେ ଆଲୋଚନା କାହା ସହିତ କରିବେ? ଭାରତ ସରକାର ଏବେ ଭାରତ ସରକାର ଚାହିଁଲେ ଆଲୋଚନା କରିବାକୁ ଚାହିଁଲେ କାହା ସହିତ କରିବେ? ଦେଖନ୍ତୁ, ବାଂଲାଦେଶରେ ଗୋଟେ ଏଇଟା ଗୋଟେ ଆନ୍ତର୍ଜାତୀୟ ସମସ୍ୟା ଭାବରେ ଉଭା ହୋଇଛି। ଭାରତର ପଡ଼ୋଶୀ ରାଜ୍ୟ ଭାବରେ ବାଂଲାଦେଶରେ ଏଇ ଯେଉଁ ଘଟଣା ଘଟୁଛି, ଏଇ ଘଟଣା ଘଟିବା ଦ୍ୱାରା ନିହାତି ଭାବରେ ଭାରତ ଉପରେ ତା'ର ପ୍ରଭାବ ପଡ଼ୁଛି। ଆପଣ ଦେଖିବେ ସେଠି ହିନ୍ଦୁମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିବାର ଫଟୋଚିତ୍ର ଆସୁଛି, ଭିଡ଼ିଓ ଆସୁଛି, ଯାହାକି ଦୁର୍ଭାଗ୍ୟଜନକ। ଏଭଳି ଘଟଣା ଘଟିବା ପରିପ୍ରେକ୍ଷୀରେ ଆମ ଭାରତ ସରକାର ମଧ୍ୟ ସେଥିପ୍ରତି ଟିକିଏ ଯତ୍ନବାନ ହେବା ଦରକାର। ଆମେ ହିନ୍ଦୁ ସମୁଦାୟ ତ ଜାଗରଣ ହେଉଛି, ହିନ୍ଦୁ ସମୁଦାୟ ବିଭିନ୍ନ କଥା କହୁଛନ୍ତି, ସୁରକ୍ଷା ପାଇଁ ଦାବି କରୁଛନ୍ତି, ଆମେ ଦାବି କଲେ ହେବ ନାହିଁ। ଭାରତ ସରକାର ସେଥିପ୍ରତି ଟିକିଏ ଚିନ୍ତା କରିବେ, କ'ଣ ହେଇଛି ସମସ୍ୟା, କେମିତି ଏହି ସମସ୍ୟାର ସମାଧାନ ହୋଇପାରିବ। ଆଉ ବି ଦେଖିବେ ନିକଟରେ 2 ଦିନ ତଳେ ତାଙ୍କର ହିନ୍ଦୁ ସଭା ଯିଏ ଅଛି, ହିନ୍ଦୁ ପରିଷଦ ବାଂଲାଦେଶର, ସେମାନେ କହିଛନ୍ତି କାଁ ଭାଁ କେଉଁଠି ଏମିତି ଘଟଣା ଘଟିଛି, ଆଉ ହିନ୍ଦୁ ମୁସଲମାନ ଉଭୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ କିନ୍ତୁ ଆମର ହିନ୍ଦୁମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ହିନ୍ଦୁମାନଙ୍କୁ ଆମେ ସୁରକ୍ଷା ଦେଉଛନ୍ତି। ହିନ୍ଦୁମାନ ମନ୍ଦିରକୁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ, ସରି, ଭାରତୀୟ ଜନତା ପାର୍ଟି କହୁଛି, ସେଠାକାର ମୁସଲିମ ସମ୍ପ୍ରଦାୟ ମଧ୍ୟ ସୁରକ୍ଷା ଦେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କ'ଣ ବାସ୍ତବ ଚିତ୍ର ଭାରତ ସରକାର ଅନୁଧ୍ୟାନ କରିକିରି ସେ ଦିଗରେ ପଦକ୍ଷେପ ନିଅନ୍ତୁ, ଏବଂ କେମିତି ସେଠାକାର ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନେ ସୁରକ୍ଷିତ ରହିପାରିବେ, ସେ ଦିଗରେ ଭାରତ ସରକାର ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ଏଇଟା ଦୁର୍ଭାଗ୍ୟଜନକ କଥା, ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ, ସେଠି ସଂଖ୍ୟାଲଘୁ ହେଉଛନ୍ତି ହିନ୍ଦୁ, ତେଣୁ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି ବୋଲି ଚିତ୍ର ଆସୁଛି, ଫଟୋଚିତ୍ର ଆସୁଛି, ବାସ୍ତବ ସ୍ଥିତି କ'ଣ ତାକୁ ଅନୁଧ୍ୟାନ କରନ୍ତୁ ଭାରତ ସରକାର। ଭାରତ ସରକାର ଅନୁଧ୍ୟାନ କରିକିରି ହିନ୍ଦୁମାନଙ୍କର ଆଲୋଚନା, ଏବେ ଯେହେତୁ ସେଠି ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ସେଇ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଧୀରେ ଧୀରେ ତାକୁ ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ଆମେ ଯେମିତି ହିନ୍ଦୁମାନଙ୍କର ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଆମେ ପଦକ୍ଷେପ ନେବା, ଆମେ କିଛି ଗୋଟେ ସରକାରଙ୍କ ତରଫରୁ କିଛି ଗୋଟେ ପଦକ୍ଷେପ ନିଆଯାଉ, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସେହି ସ୍ୱାଭାବିକ ସ୍ଥିତି ଆସିବା ପାଇଁ ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାଭାବିକ ସ୍ଥିତି ନ ଆସିଲା ପର୍ଯ୍ୟନ୍ତ, ସେଠି ଗୋଟେ ନେତୃତ୍ୱାଧୀନ ସରକାର ଗଠନ ନ ହେଲା ପର୍ଯ୍ୟନ୍ତ ଆମର ଏଇ ଯେଉଁ ସ୍ଥିତି ଉପରେ ଆମେ ଆଲୋଚନା କାହା ସହିତ କରିବେ? ଭାରତ ସରକାର ଏବେ ଭାରତ ସରକାର ଚାହିଁଲେ ଆଲୋଚନା କରିବାକୁ ଚାହିଁଲେ କାହା ସହିତ କରିବେ? ହଁ, ତେଣୁ ବର୍ତ୍ତମାନ ଏଠି ଯେହେତୁ ଏକ ଆନ୍ତର୍ଜାତୀୟ ସମସ୍ୟା, ଜାତିସଂଘର ମଧ୍ୟ ଦାୟିତ୍ୱ ରହିଛି, ସେଠି ମଧ୍ୟ ମାନବାଧିକାର ଉଲ୍ଲଂଘନ ହେଉଛି, ହଁ, ସେଠି ମାନବାଧିକାର ସଂଗଠନ ରହିଛି, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର। ଯେକୌଣସି ଅଞ୍ଚଳରେ ଯିଏ ଭାରତରେ ହଉ ବା ପଶ୍ଚିମବଙ୍ଗରେ ବା ବାଂଲାଦେଶରେ ହଉ, ଯେଉଁଠି ସଂଖ୍ୟାଲଘୁ ଅଛନ୍ତି, ଯେଉଁଠି ସେମାନଙ୍କ ପ୍ରତି ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି, ସେ ଦିଗରେ ଜାତିସଂଘ ମଧ୍ୟ କିଛି ପଦକ୍ଷେପ ଏ ଦିଗରେ କିଛି ଚିନ୍ତା ପ୍ରକଟ କରନ୍ତୁ, ଏବଂ ଭାରତ ସରକାର ମଧ୍ୟ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ସେମାନଙ୍କୁ କେମିତି କାହା ସହିତ ଆଲୋଚନା କଲେ ଆମର ସେଠି ସଂଖ୍ୟାଲଘୁ ହିନ୍ଦୁମାନେ ସୁରକ୍ଷିତ ରହିପାରିବେ? ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ପଶ୍ଚିମବଙ୍ଗ ଘଟଣାକୁ ନେଇକରି, ସେ ବାଂଲାଦେଶ ଘଟଣାକୁ ନେଇକି ଏବେ ଭାରତରେ ଥିବା ଓଡ଼ିଶାରେ ଥିବା ବାଂଲାଦେଶୀ ବା ଓଡ଼ିଶାରେ ଥିବା ବଙ୍ଗୀୟ ଭାଷାଭାଷୀ ଲୋକଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଛି, ସେମାନଙ୍କୁ ମାଡ଼ ମାରୁଛନ୍ତି, ମଧ୍ୟ କେତେ ଘଟଣା ଘଟୁଛି। ଏଭଳି ଘଟଣା ଆମେ, ଠିକ୍ ଅଛି, ଆମେ ଆମର ଆମେ ଅଞ୍ଚଳକୁ ବାଂଲାଦେଶୀଙ୍କୁ ପ୍ରବେଶକୁ ବନ୍ଦ କରାଯାଉ, ଆମେ ଠିକ୍ ଅଛି ମନା କରିବା, ସେମାନଙ୍କୁ ବାରଣ କରିବା, ଗାଁ ମୁଣ୍ଡରୁ ବାରଣ କରି ପଠାଇଦେବା, ତୁମେ ଆମ ଅଞ୍ଚଳରେ ପଶିବ ନାହିଁ, ଗୋଟେ ସାଇନବୋର୍ଡ଼ ମାରିଦେବା, ସେମାନଙ୍କୁ ପୁରେଇ ଦେବା ନାହିଁ, ଏଭଳି କେତେକ ଅଞ୍ଚଳରେ ମଧ୍ୟ ହେଉଛି। କିନ୍ତୁ ଆଉ କିଛି କିଛି ଅଞ୍ଚଳରେ ଏଇ ଯେଉଁ ମାଡ଼ ମରା ଘଟଣା ଘଟୁଛି, ସୋସିଆଲ ମିଡ଼ିଆରେ ଆସୁଛି, ସେ ଦିଗ ପ୍ରତି ରାଜ୍ୟ ସରକାର ଟିକିଏ ଚିନ୍ତା କରିକିରି, ଆପଣ ଯେମିତି ଅଧିକ ଅନୁପ୍ରବେଶ ନ ହୋଇପାରିବ ଓଡ଼ିଶା ଭିତରକୁ, ହଁ, ଯେଉଁ ବଙ୍ଗୀୟ ଏମାନେ ଅଛନ୍ତି, ଯେଉଁମାନେ ଆମର ରୋହିଙ୍ଗ୍ୟା ଶରଣାର୍ଥୀ, ଦେଖିବେ ସମ୍ବଲପୁରରେ କିଛି ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସେମାନଙ୍କର ସ୍ଥାନୀୟ କର୍ମୀ, କିଛି ହିନ୍ଦୁ ଧର୍ମ ସମ୍ବନ୍ଧ କର୍ମୀ ସେମାନଙ୍କୁ ନେଇକି ଥାନାର ହେପାଜତରେ ଦେଇଛନ୍ତି, ଏଭଳି ଘଟଣା ବି ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛେ। ତେଣୁ ରାଜ୍ୟ ସରକାର ଏ ଦିଗରେ ଟିକିଏ ସଚେତନ, ମାନେ ଟିକିଏ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଏଭଳି ଘଟଣା ଘଟିକରି ଗାଁ ଗାଁ ଗଣ୍ଡଗୋଳରେ ଗଣ୍ଡଗୋଳ ସୃଷ୍ଟି ହେଉଛି, ବାଡ଼ିଆ ପିଟା ହେଉଛନ୍ତି, ଏପରି ଏଇଟା ଗୋଟେ ବି କଥା। ଏ ବିଷୟ ପ୍ରତି ସରକାର ଭଲ ମନ୍ଦ ସବୁ ଦିଗକୁ ଚିନ୍ତା କରିକିରି ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ, ଓ ଅନୁପ୍ରବେଶକୁ ଆମର ରୋକିବା ପାଇଁ କଠୋର ପଦକ୍ଷେପ ନିଅନ୍ତୁ।